ମା ବାପା ବାପା କୁନି ଝିଅଟିର କୋହ ଭରା ଏଇ ବାପା ଡାକ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦଉଛି। ଘଡ଼ିକୁ ଘଡ଼ି ଆସି ବାପା କେତେବେଳେ ଆସିବେ ବୋଲି ମାକୁ ପଚାରୁଛି। କଣ ୟା ପିଲାଟି ଫଟୋ ଧରି ବାପାକୁ ଝୁରୁଛି, ହେଲେ ସେ ଜାଣିନି ବାପା ଡାକ ଶୁଣିବାକୁ ତା ବାପା ଆଉ ଏ ଦୁନିଆରେ ନାହାନ୍ତି। ଏପଟେ କାନ୍ଥରୁ ଲିଭିନି ବାହାଚିତା। ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି। ହେଲେ ଶୁଭଶ୍ରୀଙ୍କ ମଥାରୁ ସିନ୍ଦୁର ଲିଭିଗଲା। କଥା ଦେଇଥିଲେ ଆରଥର ବିବାହ ବାର୍ଷିକରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା, ହେଲେ ସେ କଥା ତାଙ୍କ ଅଧୁରା ରହିଗଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗିପୁର ଗ୍ରାମରେ। ଏହି ଗ୍ରାମର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ରେମୁଣା ସ୍ଥିତ ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ଭଳି ଶୁକ୍ରବାର ଅଫିସରୁ ଫେରି କରମଣ୍ଡଳ ଟ୍ରେନ ଆସୁଥିଲେ। ଟ୍ରେନ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହିତ ଫୋନରେ କଥା ହୋଇଥିଲେ। ବହୁତ ଶୀଘ୍ର ଘରେ ପହଞ୍ଚିବି ବୋଲି କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏଇ କଲ୍ ଥିଲା ଶେଷ କଲ୍। ଯେତେବେଳେ ଦୁର୍ଘଟଣା ସମ୍ପର୍କରେ ଖବର ପାଇଲେ ପରିବାର ଲୋକଙ୍କ ସହିତ ଶୁଭଶ୍ରୀ ବି ଫୋନ୍ ଲଗାଇଥିଲେ, ହେଲେ ଫୋନ୍ ଲାଗିନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତଙ୍କ ବିବାହକୁ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କର ମଥାର ସିନ୍ଦୁର କିନ୍ତୁ ଲିଭିଯାଇଛି। ବିକ୍ଷିପ୍ତଙ୍କର 4 ବର୍ଷର એકમાત્ર ଝିଅଟିଏ, ଯିଏ ଏବେ ବି ବାପାଙ୍କ ଫଟୋକୁ ଧରି ଗେହ୍ଲା କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚାଲିଛି। କହୁଛି ବାପା ଶୀଘ୍ର ଆସ, ମୋତେ ପାଠ ପଢ଼ାଇବ। ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣି ତାକୁ ପଳେଇ ନେବନି। ତାଙ୍କ ମୃତଦେହ ନିଜ ଗ୍ରାମକୁ ଆସିଥିବା ବେଳେ ପରିବାର ଲୋକଙ୍କ ସହିତ ଗ୍ରାମରେ ଏକ ଶୋକକୂଳ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିକ୍ଷିପ୍ତ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବାପା ଦୀର୍ଘ 7 ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ପରିବାର ଚଳାଇବାର ବୋଝ ବିକ୍ଷିପ୍ତଙ୍କ କାନ୍ଧ ଉପରେ ଥିଲା। ବିକ୍ଷିପ୍ତ ଚାଲିବାର ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗ୍ରାମକୁ ଦୁଃଖ ଦେଇଛି। ସମସ୍ତେ ଯେପରି ଭାବୁଛନ୍ତି ବିକ୍ଷିପ୍ତ ଯେମିତି ଫେରି ଆସିବେ, ହେଲେ ବିକ୍ଷିପ୍ତ ସବୁଦିନ ପାଇଁ ରାଇଜରୁ ଚାଲି ଯାଇଛନ୍ତି। ଏହା ହିଁ ସତ।